ଯେମିତି କ'ଣ ହେଲା ଏ ଖରାବେଳଟାରେ ଆମକୁ ଲୁଚେଇ ଘର ଛାଡ଼ି ଯିବାକୁ ପଡ଼ିଲା। ତ ନମସ୍କାର, ମୁଁ ଜାସ୍ମିନ୍ ସ୍ୱାଗତ କରିଛି ମୋର ଆଜିର ମିନି ବ୍ଲଗ୍କୁ। ଆଜି ଆମେ 2-3 ଜଣ ଏଇ ଦାଉ ଦାଉ ଖରାରେ ବାହାରି ଯାଇଥିଲୁ ମାର୍କେଟ। ନାଇଁ ମୋ ମାର୍କେଟ ଯିମୁ, ଏ ଯେଉଁ ଖରା ଆମେ ମାର୍କେଟ ଯାଉଥିଲୁ। ଆମେ ଯାଇଥିଲୁ ବ୍ୟାଙ୍କ। ଆଉ କେଉଁ ବ୍ୟାଙ୍କ ଚାଲନ୍ତୁ କହୁଛି। ଦେଖନ୍ତୁ କି ଖରା, ଏ ଖରାରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଇଏ ଦେଖନ୍ତୁ, ଇଏ ହେଉଛି ଗଳଗଣ୍ଡପୁର ଆଉ ଇଏ ହେଉଛି ଶିବ ମନ୍ଦିର। ଆପଣମାନେ ଏଇ ଶିବ ମନ୍ଦିରକୁ ଆସିଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ବିଲଣାରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ପାଖରେ। ଆଉ ଦେଖନ୍ତୁ ଏ ଛୁଆଟା ଖରାରେ ଆସି କେତେ ମନ ଦୁଃଖ କରୁଛି, ପୁରା ଝାଉଁଳି ପଡ଼ିଲାଣି। ତ ଆମେ ଜଲ୍ଦି ପଳେଇଥିଲୁ ବ୍ୟାଙ୍କ ଭିତରକୁ। ଆଉ କାହିଁକି ବ୍ୟାଙ୍କ ଭିତରକୁ ଯାଇଥିଲୁ କି ମୋର ସାଙ୍ଗର ଗୋଟେ ପଇସା ଡିପୋଜିଟ୍ କରିବାର ଥିଲା। ଆଉ ସେ ସେଠି ଯାଇ ପଇସା ଡିପୋଜିଟ୍ କରିଦେଇଥିଲା। ଆଉ ପଇସା ଡିପୋଜିଟ୍ କରିସାରିଲା ପରେ ଆମେ 2 ଜଣ ପଳେଇ ଆସିଥିଲୁ। ଆସିଲା ପରେ ଏଇ 2 ଜଣଙ୍କର ଜମା ବି ପେସେନ୍ସ ନାହିଁ ଏ ଖରାରେ ସାଇକେଲ ଚଲାଇବା ପାଇଁ। ସେଥିପାଇଁ ଲାଷ୍ଟକୁ ଗଡ଼େଇ ଯିବାକୁ ପଡ଼ିଲା। ଆଉ ସତ କଥା ସାଙ୍ଗମାନେ, ଗୋଟେ ସତ କଥା କହିବି, ଏ ଖରା ସତରେ ଆମର ଦେଢ଼ଶହ। ଯଦି ଓଢ଼ଣା ଉଠେଇଲ, ମୁଁ ତ ପୁରା କଳା ଆଉ। ତାପରେ ବାଟରେ ଆସିଲା ବେଳେ ଏଇ ସୁନ୍ଦର ଫୁଲ ଗୋଟେ ଛିଡ଼ି ଆଣିଥିଲି। ଏ ଫୁଲର ନାଁ ଜାଣିଛନ୍ତି ନାହିଁ କମେଣ୍ଟରେ କହିବେ। ତାପରେ ଆସିଲା ବେଳେ ଆମେ ଭାବିଥିଲୁ ଏଇ ମନ୍ଦିର ପାଖକୁ ଯାଇକି ରିଲ୍ସ ଆଉ ଫଟୋଟା ଉଠେଇକି ଆଣିବୁ। କିନ୍ତୁ କ'ଣ ହେବ, ସେଠି ଏତେ ଲୋକ ଥିଲେ ଯେ ଆମେ ଆଉ ସେଠି ଯାଇ ହିଁ ପାରିଲୁନି। ତ ସେଠୁ ଆମେ ଜଲ୍ଦି ପଳେଇ ଆସିକି ଆମେ ପଳେଇଥିଲୁ ଷ୍ଟେସନାରୀ ଦୋକାନୀକି। ଆଉ ଷ୍ଟେସନାରୀ ଦୋକାନୀ କ'ଣ ପାଇଁ ଯାଇଥିଲୁ କି, କାଲି ହେଉଛି ସାବିତ୍ରୀ ବ୍ରତ, ଆମ ମାଆ ମାନଙ୍କ ପାଇଁ ଷ୍ଟେସନାରୀ ନେବା ପାଇଁ। ତ ଇଏ ଏଇଠି ପୂଜା ଚୁଡ଼ି କିଣିଥିଲା। ଆଉ ସେଠି ଆମେ ଜଲ୍ଦି ଷ୍ଟେସନାରୀ କିଣି ସାରିଲା ପରେ ପଳେଇଥିଲୁ ଫଳ କିଣିବା ପାଇଁ। କିନ୍ତୁ ଏଇ ଯେଉଁ ସାବିତ୍ରୀ ବ୍ରତରେ ଏତେ ରେଟ୍ କରୁଛନ୍ତି ଯେ ଫଳ, ସେ ଫଳରେ ହାତ ମାରି ହେଉନି। ଯାହା ବି ହଉ ଅଳ୍ପ ବହୁତ ମୁଁ ଫଳ ନେଇକି ପଳେଇ ଆସିଥିଲି। ଆଉ ଏଠି ପଇସା ଦେଇକି ଫଳ ନେଇକି ପଳେଇ ଆସିଥିଲି। ଆଉ ଫଳ ଆଣି ସାରିଲା ପରେ ଆମେ ପଳେଇଥିଲୁ ବରା ପିଆଜି ଖାଇବା ପାଇଁ। ଆଉ ସେଠି ବରା ଆଣି ସାରିଲା ପରେ ମୁଁ ଏଇଠି ଗୋଟେ ଲୁଚେଇକି ତାଙ୍କୁ ଖାଇ ଦେଇଥିଲି। ଆଉ ଲୁଚେଇ ଯଦି ନ ଖାଇବି ହେବ କେମିତି? ଦେଖୁନାହାନ୍ତି ଏ ଯେଉଁ ଖରା, ମୁଁ ହିଁ ଦେଖାଯାଉନି। ତ ମୁଁ ଏଇଠି ବରା ଗୋଟେ ଖାଇ ଦେଇଥିଲି। ଆଉ ଦେଖନ୍ତୁ ଦେଖାଯାଉଛି ମୁଁ। ତାପରେ ବରା ଖାଇସାରିଲା ପରେ ଏଇ ଛୁଆଟାକୁ ଛାଡ଼ି ଦେଇକି ଆମେ ପଳେଇ ଆସିଥିଲୁ। ଆଉ ଆସି ସାରିଲା ପରେ ଏଇଠି ଆମେ ସୋଡ଼ା 2ଟା କିଣିଥିଲୁ, ଆଉ ଗୋଟେ କୁରକୁରି ଆଉ ଗୋଟେ ଫୁଟି। କାହିଁକି ନା ସିଏ 2 ଜଣ ପିଇବେ ସୋଡ଼ା, ମୁଁ ଏଇଠି କୁରକୁରି ଆଉ ଫୁଟି ପିଇମି। ତ ମୁଁ ମୋର ଫୁଟି ଆଉ କୁରକୁରି ରଖିଦେଇ ତାଙ୍କୁ ସୋଡ଼ା ଦେଇଥିଲି। ଆଉ ଦେଖନ୍ତୁ ଏଇ ଛୁଆଟାକୁ ଏତେ ଶୋଷ ଲାଗିଛି ଯେ ପୁରା ବୋଟଲଟା ହିଁ ଟେକି ଦେଇଛି। କ'ଣ କହିବା। ତାପରେ ସୋଡ଼ା ପିଇ ସାରିଲା ପରେ ଆମେ ଖାଇଥିଲୁ ଟଙ୍କାକିଆ ରସୁଣ ଆଚାର। ତାପରେ ରସୁଣ ଆଚାର ଖାଇସାରିଲା ପରେ ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ 12 ସରକାରୀ ଉଚ୍ଚ ବିଦ୍ୟାଳୟ। ଆପଣମାନେ ଏ ସ୍କୁଲରେ ପଢ଼ିଛନ୍ତି ନାହିଁ କମେଣ୍ଟରେ କହିବେ। ତ ଦେଖନ୍ତୁ ଏ ସାଙ୍ଗମାନେ ଏତେ ନିର୍ଦ୍ଦୟ, ମୁଁ ଗୋଟେ ଦୁର୍ବଳ ପିଲାକୁ ମୋତେ ସାଇକେଲ ଦେଇଦେଇଛନ୍ତି ଚଲାଇବା ପାଇଁ, ନିଜେ ବସିକି ଆସୁଛନ୍ତି। କ'ଣ କହିବା। ତାପରେ ମୁଁ ସାଇକେଲ ଚଲେଇ ଦେଖନ୍ତୁ ସାଙ୍ଗମାନେ ଆଡ଼େ ପାଗଳି ଆଇଲା ଆଡ଼େ ପାଗଳି। କ'ଣ କହିମି, ଏ ଖରାରେ ମୋ ସାଙ୍ଗଟା ପାଗଳି ହିଁ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ ଏ ଖରାରେ ଆସିଲା ପରେ ମୁଁ ନିଜକୁ ହିଁ ନିଜେ ଚିହ୍ନି ପାରୁନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ